ମାନବିକ ଅଧିକାର ଯୋଉଠି ଉଲ୍ଲଂଘନ ହେବ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆନ୍ଦୋଳନ ଆହୁରି ତୀବ୍ରତର କରିବ। ଯଦି ମାର୍ଚ୍ଚ 7ରୁ ଏପ୍ରିଲ 5 ଭିତରେ ସରକାର ସମସ୍ତଙ୍କୁ 3000 ନ ଦିଏ, ସବୁ ଜିଲ୍ଲାପାଳ ଅଫିସରେ ହିତାଧିକାରୀମାନେ ପୁନର୍ବାର ଆନ୍ଦୋଳନ କରିବେ। ଏହି ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ। ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆପଣଙ୍କ ଲଢ଼େଇ ଆଜି ବି ଜାରି ରଖିଛନ୍ତି, ଯେମିତି ପ୍ରଥମ ଦିନରୁ ଆରମ୍ଭ କରିଥିଲେ, ଆଜି ବି ସେଇ ଜୋସରେ ଆପଣ ଲାଗିଛନ୍ତି, କ'ଣ କହିବେ? ଏ ଲଢ଼େଇ ଆହୁରି ବ୍ୟାପକ ହେବ ଯେ ପର୍ଯ୍ୟନ୍ତ ସରକାର ଆମକୁ 3000 ଟଙ୍କା ସଂକଳ୍ପ ପତ୍ର ଅନୁସାରେ ନ ଦେଇଛନ୍ତି। ଏ ଲଢ଼େଇ ଆହୁରି ତୀବ୍ରତର ହେବ। ଏ ଲଢ଼େଇ ଭବାନୀପାଟଣାରେ ହେଇଛି, ଏ ଲଢ଼େଇ ଭୋଗରାଇ ବାଲେଶ୍ୱରରେ ହେଇଛି, ଏ ଲଢ଼େଇ କଳାହାଣ୍ଡିରେ ହେଇଛି, ଏ ଲଢ଼େଇ କନ୍ଧମାଳରେ ହେଇଛି, ଏ ଲଢ଼େଇ ଦାରିଙ୍ଗବାଡ଼ିରେ ହେଇଛି। ସମସ୍ତେ ସ୍ୱତଃକୃତ ଭାବରେ ବର୍ତ୍ତମାନ ଲଢ଼େଇକି ଆସିଗଲେଣି। କାହିଁକି? ଭୋକିଲା ଲୋକର ରାହା ଖୋଜୁଛନ୍ତି ସେମାନେ। କ'ଣ ରାହା ଖୋଜୁଛନ୍ତି? ଆମକୁ ସରକାର କହିଥିବା 3000 ଟଙ୍କା ଭତ୍ତା ଦିଅ। ଆଜି 27 ତାରିଖ, ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। କୁହନ୍ତୁ ସରକାରଙ୍କୁ, ମୋର ସିଧା ହେଉଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଜଣେ ଯୋଗ୍ୟ ଦକ୍ଷ ଆଇଏଏସ୍ ଅଫିସର, ଓଡ଼ିଶାରେ ନାମ କରା ଆଇଏଏସ୍ ଅଫିସର ଆର୍ ଏସ୍ ଗୋପାଳନ, ଆର୍ ସତ ଗୋପାଳନ ଯାହାକୁ ଆମେ କହୁଛେ, ସଚିବ ଅଛନ୍ତି, କାହିଁ ଦରମା ପାଇନୁ ଆମେ? ଆମେ ଭତ୍ତାଟି ଯେଉଁ ବେନିଫିସିଆରୀ ମାନେ, ହିତାଧିକାରୀ ମାନେ ଅପେକ୍ଷା କରନ୍ତି 1 ତାରିଖରୁ 7 ତାରିଖ ଭିତରେ ପାଇବା ପାଇଁ, 27 ତାରିଖରେ କାହିଁ ପାଇନୁ? ତ ଚଳିବୁ କେମିତି ଆମେ? କୁହନ୍ତୁ ସଚିବ ସାହେବ ନିଜ ଦରମା କେବେ ପାଆନ୍ତି? କୁହନ୍ତୁ ସଚିବ ସାହେବ ତାଙ୍କ ବିଭାଗର ଡିଏସ୍ଏସ୍ଓ କେବେ ଦରମା ପାଆନ୍ତି? କୁହନ୍ତୁ ସଚିବ ସାହେବ ତାଙ୍କ ଡିପାର୍ଟମେଣ୍ଟର ବିଏସ୍ଏସ୍ଓ କେବେ ଦରମା ପାଆନ୍ତି? କୁହନ୍ତୁ ସଚିବ ସାହେବ ଜିଲ୍ଲାପାଳ ମହୋଦୟ କେବେ ଦରମା ପାଆନ୍ତି? କୁହନ୍ତୁ ସଚିବ ସାହେବ ବିଡିଓ ମାନେ ଦରମା କେବେ ପାଆନ୍ତି? ଆପଣଙ୍କ ଦରମା ହେଉଛି 1 ତାରିଖରୁ 5 ତାରିଖ ଭିତରେ ପାଇବେ, ଆମ ଦରମା 27 ତାରିଖ ହେଲା ପାଇବୁନୁ, ବଞ୍ଚିବେ କେମିତି? ସାମାଜିକ ସୁରକ୍ଷା ନାଁରେ ଗୋଟେ ଆସିକି ପହଞ୍ଚିଲାଣି। ଶ୍ରମ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ କହିଛି, କ'ଣ କହିଛି? ସାର୍ବଜନୀନ ସ୍ୱେଚ୍ଛାକୃତ ସାର୍ବଜନୀନ ପେନସନ୍ ଯୋଜନା, ଯାହାକୁ ଏଫଡିଆର କୁହାହେଉଛି, 200 ଟଙ୍କା ଦେଲେ 60 ଟଙ୍କା ପାଇ ବିଭ୍ରାନ୍ତି କରାଯାଉଛି। ଆପଣମାନଙ୍କର ବହୁ ଗଣମାଧ୍ୟମ ବିଭ୍ରାନ୍ତି ସୃଷ୍ଟି କରୁଛି ସରକାରଙ୍କ ତତରେ ବାବା ନେବା ପାଇଁ। ସରକାରଙ୍କ ଅସଲ ରୂପକୁ ପଦାରେ ପକାଇବା ପରିବର୍ତ୍ତେ ସରକାରଙ୍କୁ ସୁରକ୍ଷା ଦେଉଛି। କ'ଣ ପାଇଁ? କ'ଣ ପାଇଁ ସୁରକ୍ଷା ଦେଉଛନ୍ତି ଆପଣମାନେ? ଏଫଡିଆର ସ୍କିମ୍ ଅଲଗା, ସୋସିଆଲ ସିକ୍ୟୁରିଟି ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧୁବାବୁ ପେନସନ୍ ଯୋଜନା ଅଲଗା। ଆମକୁ ନେଇକି ଏଫଡିଆର ସ୍କିମ୍ରେ ପୁରା ଗଲାଣି। କ'ଣ ପାଇଁ କରାଯାଉଛି? Fixed deposit returning, it is a system, it is a insurance system, କ'ଣ ପାଇଁ କରାଯାଉଛି ଏଠି? ଆମେ ଏଥିପାଇଁ କହୁଛୁ, ସିଧା ଦାବି କରୁଛୁ ଆପଣଙ୍କର ସାରା ଆକାଶ ଜରିଆରେ ମାନ୍ୟବର ସଚିବଙ୍କୁ, ଏବେଠାରୁ ନିଷ୍ପତ୍ତି ନିଅନ୍ତୁ, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ। That's 1 ତାରିଖରୁ 5 ତାରିଖ ଭିତରେ ଆପଣ ଯେମିତି ଦରମା ନେଉଛନ୍ତି ଆମକୁ ଦେବେ। ଯେମିତି ଦରମା ପାଇବାର ନିୟମ ଅଛି, 1ରୁ 7 ଭିତରେ ନଦେଲେ ଅଫେନ୍ସିଭ୍ ହେବ, କେସ୍ ଫାଇଲ୍ ହେବ। ଆପଣମାନେ ଆମ ରାଇଟ୍ସ, ଆମ ରାଇଟ୍ସ ଟୁ ଲିଭ୍, ଆମ ମାନବ ଅଧିକାରକୁ ସଂକୁଚିତ କରୁଛନ୍ତି। ମଣିଷ ରାଇଟ୍ସ ଟୁ ଲିଭ୍ ସମ୍ବିଧାନ ଥିବା ଆର୍ଟିକଲ 21 ଷ୍ଟ୍ରିକ୍ଟଲି ଭାଉଲେଟ୍ କରୁଛନ୍ତି ଆପଣ। ତେଣୁ ଏଥିପାଇଁ ସମସ୍ତ ହିତାଧିକାରୀ, ଓଡ଼ିଶାର ଭତ୍ତାଧାରୀ 54 ଲକ୍ଷ ହିତାଧିକାରୀମାନଙ୍କୁ 1 ତାରିଖରୁ 5 ତାରିଖ ଭିତରେ ଭତ୍ତା ଦେବା ପାଇଁ ମାନ୍ୟବର ସଚିବ ଶ୍ରୀଯୁକ୍ତ ଆର୍ ଏସ୍ ଗୋପାଳନ ଏକ ନିର୍ଦ୍ଦେଶ ଜାରିନାମା କରନ୍ତୁ। ବହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଯାହାର ମା ବାପ ନାହିଁ, ଯିଏ ଦୁନିଆ ଦେଖିପାରୁନି, ଅନ୍ଧର ଭାବରେ ଅଛି, ଯିଏ ଦୁନିଆରେ ଚାଲିପାରୁନି, ଯେଉଁ ବୁଢ଼ାବୁଢ଼ୀ ବାଡ଼ି ଧରିକି ଚାଲୁଛନ୍ତି, ତାଙ୍କୁ ବି ସରକାର ଠକିବା ପାଇଁ ଚେଷ୍ଟା କରୁଛି। It is a challenge, it is a challenge against this system. ମାଗଣା କେବେ ଦିଅନ୍ତୁନି, ଭିକ ଦେଉନାହାନ୍ତି। ଆମ ଅଧିକାର, ମାନବିକ ଅଧିକାର ଯୋଉଠି ଉଲ୍ଲଂଘନ ହେବ, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆନ୍ଦୋଳନ ଆହୁରି ତୀବ୍ରତର କରିବ। ଯଦି ମାର୍ଚ୍ଚ 7ରୁ ଏପ୍ରିଲ 5 ଭିତରେ ସରକାର ସମସ୍ତଙ୍କୁ 3000 ନ ଦିଏ, ସବୁ ଜିଲ୍ଲାପାଳ ଅଫିସରେ ହିତାଧିକାରୀମାନେ ପୁନର୍ବାର ଆନ୍ଦୋଳନ କରିବେ। ଏହି ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ ପ୍ରକାଶ କରୁଛି।